ତ 65 ଡେଜ୍ ହେଲାଣି, ଏମିତି ପଡ଼ି ରହିଲେ କ'ଣ ସମାଧାନ ବାଟ ବାହାରିବ? ଆପଣ ତ ଏବେ ଦେଖୁଛନ୍ତି 2 ମାସ 5 ଦିନ ହେଲାଣି ମୁଁ ମାନେ ପଡ଼ି ରହିଛି, ତା'ର ତ ସମାଧାନ ତ କିଛି ବାହାରୁନି। ମୁଁ ମାନେ କେମିତି ଉଠିକି ଏଠି ପଳେଇଯିବି? ଏତେ ପର୍ଯ୍ୟନ୍ତ ଏଇଠି କିଛି ନ୍ୟାୟ ଯେଉଁ ପର୍ଯ୍ୟନ୍ତ ମୁଁ ପାଇନି ମୁଁ ସେତେ ପର୍ଯ୍ୟନ୍ତ ଏଠୁ ଯିବାର ନାହିଁ। ଆପଣ ତ ମୁଁ କହୁଛି କି 13 ତାରିଖ ଯାଏଁ ଆଜ୍ଞା ମୁଁ ଏଠୁ ମାନେ ଜଗି ରହିଛି, ଆଉ ଯେହେତୁ ଯଦି କିଛି ନ୍ୟାୟ ଯଦି ପାଉନି ତ ମୁଁ ଲିଖିତ ଆକାରରେ ଜଣେଇବି ହେଲେ ତ ଆଗକୁ କହିଛି, ଆଉ ଆପଣ ଦେଖିବେ କି ମୁଁ ନିଶ୍ଚିତ ଏଠି ଲିଖିତ ଆକାରରେ ଜଣେଇବି କି ଇଚ୍ଛା ମୃତ୍ୟୁ ଉପରେ। ଆଉ ସମସ୍ତଙ୍କୁ ଖାଲି ଗୋଟେ ଜିନିଷ ମାନେ ମାନେ ରିକ୍ୱେଷ୍ଟ କରିବାକୁ ଖାଲି ଚାହୁଁଛି କି ଦେଖନ୍ତୁ ମାନେ ପବ୍ଲିକ ଲେବର୍ସ ହଉ ଦେନ୍ ଆମର ଓଡ଼ିଶାରୁ ମାନେ ମାନେ ଯେତିକି ମାନେ ଅଛନ୍ତି ମାନେ ବାସିନ୍ଦା ଦେନ୍ ବ୍ରହ୍ମପୁର ବାସିନ୍ଦା ଦେନ୍ ମୋର ଯେତେ MLA SP ସାର୍ ଆଉ ISC ସାର୍ ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ମୋତେ ମେହେର ମ୍ୟାଡ଼ାମ୍କୁ ବି ରିକ୍ୱେଷ୍ଟ କରୁଛି। ସମସ୍ତେ ଅଛନ୍ତି ବଟ୍ କିଏ ବି ଏ ଜିନିଷର ମାନେ ହେଲ୍ପ କରୁନାହାନ୍ତି, ବଟ୍ ସମସ୍ତେ ଖାଲି ରିକ୍ୱେଷ୍ଟ କରିପାରିବି, ଆଉ ତ ତା'ଠୁ ଅଧିକ କିଛି ମୁଁ କିଛି କରିପାରିନି। ମୁଁ କହିବାକୁ ଚାହୁଁଛି କି ପ୍ଲିଜ୍ ଏ ସିଚୁଏସନ୍ ପ୍ଲିଜ୍ ମାନେ ଆପଣ ଟିକେ ଭାବିକି ଏଇଟା ଭାବିକି ଗୋଟେ ମାନେ ମୋ ପାଇଁ ଭାବନ୍ତୁ ନାହିଁ, ମୋ ଛୁଆଟା ଅଛି ତା'ର ବି ମାନେ ଭବିଷ୍ୟତ ଭାବିକି ଟିକେ ମୋତେ ହେଲ୍ପ କରନ୍ତୁ କି ତା'ର ବାପାର ପରିଚୟଟା ମିଳୁ। ମୁଁ ତ ଆଜ୍ଞା ପଇସା ପାଇଁ ଆସିନି, ମୁଁ ଖାଲି କେମିତି ତା'ର ବାପାର ପରିଚୟଟା ମିଳିଲେ ଆଜ୍ଞା ତାକୁ ସ୍କୁଲ ଆଗାମୀ ଦିନରେ ସ୍କୁଲ ଜଏନ୍ ହେବ, ବାସ୍ ସେତିକି ହିଁ ମାନେ ମୋତେ ଦରକାର, ତା'ର ଆଧାର କାର୍ଡ଼ ଆଉ ତା'ର ବାପାର ପରିଚୟ, ଆଉ ତା'ଠୁ ଅଧିକ ମୁଁ କିଛି ଆପଣଙ୍କୁ ହେଲ୍ପ ମାଗୁନି। ଏତିକି କରିଦେଲେ ମୋତେ ବହୁତ ମାନେ ଖୁସି ମୁଁ ହେଇଥାନ୍ତି। କେତେ ଦିନ ଏମିତି ନାଳ ନର୍ଦ୍ଦମା ପାଇଁ ପଡ଼ିଦେବେ? କ'ଣ କହିଲେ ବୁଝିପାରିଲେ? କେତେ ଦିନ ଆପଣ ଏମିତି ନାଳ ନର୍ଦ୍ଦମା ପାଇଁ ପଡ଼ିଦେବେ? ଆଜ୍ଞା ଆପଣ ମୁଁ ଯେତେ ପର୍ଯ୍ୟନ୍ତ ନ୍ୟାୟ ପାଇନି ଆଜ୍ଞା, ମାନେ ମୋତେ ତ ମୋର ସିନ୍ଦୁର ହକ୍ ମୋତେ ଦରକାର, ମାନେ ମୁଁ ଦରକାର ତ ଅଛି ବଟ୍ ଛାଡ଼ନ୍ତୁ ସେଟାର ହକ୍ ତ ଦିନେ ଆସିଲେ ହିଁ ମିଳିପାରେ, ବଟ୍ ମୁଁ ଚାହୁଁଛି କି କେମିତି ମୋର ଛୁଆ ଅଛି ତାକୁ କେମିତି ତା'ର ବାପାର ପରିଚୟ ମିଳିଗଲେ ମୁଁ ଏଠୁ ମୁଁ ପଳେଇଯିବି, ବାସ୍ ମୋତେ ଆଉ କିଛି ଦରକାର ନାହିଁ। ଆଉ ଯେଉଁ ତା'ର ମାନେ ଗୌଡ଼ଙ୍କର ଝିଅଟା ଯେଉଁ ବାହାହେବାର ଯେଉଁ ପ୍ରସ୍ତୁତି ଚଲେଇଥିଲେ ସେଇଟାକୁ କେମିତି ବନ୍ଦ କରାଯାଉ, ଆଉ କେମିତି ମୋତେ ମୋର ଯେଉଁ ସ୍ତ୍ରୀର ଅଧିକାରଟା ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ସେଇଟାକୁ ଟିକେ ଭାବିକି କେମିତି ମୋତେ ମୋର ସ୍ତ୍ରୀର ଅଧିକାରଟା ମୋତେ ମିଳିଲେ ମୁଁ ଆଗାମୀ ଦିନେ ବାଟ ଚାଲିପାରେ, କାରଣ ଏତିକି ପର୍ଯ୍ୟନ୍ତ ଏତେ 2 ମାସ 5 ଦିନ ଆଜ୍ଞା ଯେହେତୁ ମୋର ମାନ ମର୍ଯ୍ୟାଦା ସବୁ ପଳେଇଗଲାଣି, ସମସ୍ତେ କେଉଁ ନଜରରେ ମୋତେ ଦେଖୁଛନ୍ତି ସେ ଜିନିଷଟା ମୁଁ ନିଜେ ମାନେ ଆପଣ ବି ଜାଣିପାରିବେ କି ମୋତେ କେଉଁ ଟାଇପ୍ର ନିନ୍ଦିତ ମୁଁ ହେବି କି ଆଗାମୀ ଦିନରେ, ଆଉ ଯଦି ମୋତେ ନ୍ୟାୟ ଯଦି ମୁଁ ପାଇବିନି ତ ସେଥି ଯୋଗୁଁ ଯଦି ମୁଁ ନ୍ୟାୟ ପାଉନି ଆଜ୍ଞା ମୁଁ ରାଷ୍ଟ୍ରପତି ମ୍ୟାଡ଼ାମ୍ଙ୍କୁ ମାନେ ଲିଖିତ ଆକାରରେ ଜଣେଇବି ଇଚ୍ଛା ମୃତ୍ୟୁ ପାଇଁ। ଆପଣ କ'ଣ ସେ ଆକ୍ସନ୍ ନେଲେ ଆପଣ କ'ଣ ଚଳିଯିବେ? ଇଚ୍ଛା ମୃତ୍ୟୁ ପାଇଁ ଆପଣ କ'ଣ ଆକ୍ସନ୍ ନେଲେ ଆପଣଙ୍କୁ ନ୍ୟାୟ ମିଳିଯିବ? ଆଜ୍ଞା ଇଚ୍ଛା ମୃତ୍ୟୁ କେଉଁମାନଙ୍କୁ ଦରକାର? ଯେଉଁମାନଙ୍କୁ ରାସ୍ତାରେ ଘାଟରେ ଦେଖନ୍ତୁ ଯେଉଁ ମାନେ ମାନେ ବୁଢ଼ା ବୁଢ଼ୀ ଥାଉଛନ୍ତି ତାଙ୍କୁ ଯେହେତୁ ପ୍ରାଣ ପ୍ରତି ବହୁତ କଷ୍ଟ ହୁଏ ସେଇମାନଙ୍କ ପାଇଁ ଇଚ୍ଛା ମୃତ୍ୟୁ ଥାଏ, ବଟ୍ ମୋର ବି ସେଇ ମୁଁ ଆଗକୁ ଚାଲିପାରିନି, ମୋର ମାନ ମର୍ଯ୍ୟାଦା ପଳେଇଲା, ଆଉ ଯେଉଁ ଯେତିକି ଷ୍ଟ୍ରଙ୍ଗ ହେଇକି ପର୍ଯ୍ୟନ୍ତ ମୁଁ ଅଛି ମୁଁ ଆଉ ଲାଗୁନି କି ଯଦି ମୋତେ ନ୍ୟାୟ ମିଳିବନି ମୁଁ ଆଗକୁ ବାଟ ଚାଲିପାରିନି, ସେଥିଯୋଗୁଁ ମୁଁ ଇଚ୍ଛା ମୃତ୍ୟୁ ଯେହେତୁ ମୋର ଛୋଟ ଛୁଆଟା ଅଛି କାଲି ସକାଳକୁ ତାକୁ ସିଏ ମୋତେ ଏସବୁ ଜିନିଷର କୋଶ୍ଚିନ୍ କରିବ ମୁଁ ସେ ଜିନିଷର ଆନ୍ସର୍ ବି ଦେଇପାରିନି, ଆଉ ଯେଉଁ ତାକୁ ଲୋକମାନେ ଯେଉଁ ଟାଇପ୍ର ନିନ୍ଦିତ କରିବେ ମୁଁ ସେ ଆଖିରେ ଦେଖିପାରିବିନି, ସେଥିଯୋଗୁଁରୁ ମୁଁ ମାନେ ଚାହୁଁଛି କି ଯଦି ମୋତେ ଆଗାମୀ ଦିନରେ ନ୍ୟାୟ ଯଦି ମୁଁ ପାଉନି ମୁଁ ରିକ୍ୱେଷ୍ଟ କରି ରାଷ୍ଟ୍ରପତି ମ୍ୟାଡ଼ାମ୍ଙ୍କୁ କେମିତି ମୋତେ ମୋ ଛୁଆକୁ ଇଚ୍ଛା ମୃତ୍ୟୁ ମାନେ ଦିଅନ୍ତୁ, ଦେଲେ ଆମେ ତାଙ୍କ ପିଣ୍ଡାରେ ହିଁ ମରିବାକୁ ଚାହିଁବୁ।